ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରୀ ଧୁମ୍ଧାମ୍ରେ ପାଳିତ ହେବାକୁ ଯାଉଛି ଓଡ଼ିଶାର ଗଣପର୍ବ ଦଶହରା ପର୍ବ। ଆଜକୁ 70 ବର୍ଷ ପୂର୍ବେ କାମାକ୍ଷା ନଗର ମୁଣ୍ଡି ଦେଉଳି ପୂଜା ମଣ୍ଡପରେ ଆରମ୍ଭ ହୋଇଥିଲା ମା ଦୁର୍ଗାଙ୍କର ଏହି ଦଶହରା ପର୍ବ। ଚଳିତ ବର୍ଷ 18 ପୂଜା କମିଟିରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଆରମ୍ଭ ହୋଇଥିବା ଜଣାପଡ଼ିଛି। ମୁଁ ହେଉଛି ଏଇ ଅନୁଷ୍ଠାନର ପୂଜା ସେକ୍ରେଟାରୀ। ଆମର ଏଇ ଅନୁଷ୍ଠାନଟି 1956 ମସିହାରୁ ଅନୁଷ୍ଠିତ ହେଉଛି। ଆଉ ଏଠାର ସଂସ୍କୃତା ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ହେଇଛି, ଯଥା ବିଧି ଅନୁଷ୍ଠିତ ହେଉଛି। ଆମର ସୁଯୋଗ ଏଠୁ ପୁରୀରୁ ଆସିକିନି ପୂଜା କରୁଛନ୍ତି। ସେଥିରେ ଆମର ଗାଁର ପୂଜା ସହଯୋଗ ଏ ପୂଜାର ସହଯୋଗରେ ମିଳିତ ପୂଜା କମିଟି ଅନୁଷ୍ଠିତ ହେଉଛି। ଥ୍ୟାଙ୍କ ୟୁ ସାର। ସାହୁ, ମୋ ଘର ମୁଣ୍ଡି ଦେଉଳି, ମୋ ଏଠିକାର ବାସିନ୍ଦା। ଆଉ ଏଇ ପୂଜା ଅନୁଷ୍ଠାନ ଆମେ ଆରମ୍ଭ କରିଥିଲୁ ସ୍ୱର୍ଗତ ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ପୂଜା ଆରମ୍ଭ ହୋଇଥିଲା। ଏ ପୂଜା ପ୍ରଥମ ମେଢ଼ ହେଉଛି ଏ ମୁଣ୍ଡି ଦେଉଳି ମେଢ଼। ତା'ପରେ ଆମର ଦେଖିକିନି ଅନ୍ୟ ସମସ୍ତେ ପୂଜା ଆରମ୍ଭ କରିଥିଲେ। ବହୁତ ଦୂର ଦୂରାନ୍ତର ଲୋକମାନେ ଆସିକି ଦେଖିକିନି ଯାଉଛନ୍ତି, ଖୁସିରେ ବି ଫେରୁଛନ୍ତି। ମୁଁ ଅଶୋକ କୁମାର ଭଟିଆ, କାମାକ୍ଷା ନଗର ମୁଣ୍ଡି ଦେଉଳି। ବର୍ତ୍ତମାନ ଆଜି ପ୍ରସ୍ତୁତି 70ତମ ଦଶହରା ପର୍ବ କାମାକ୍ଷାରେ ପାଳନ ହେବାକୁ ଯାଉଅଛି। ଏହାର କାମାକ୍ଷା ନଗର ସନ୍ନିକଟ ଥିବା ଢେଙ୍କାନାଳ, ଅନୁଗୁଳ, ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏହି ଦଶହରା ମେଢ଼କୁ ଉପଭୋଗ କରିବାକୁ ବନ୍ଧୁବାନ୍ଧବ ଓ ଜ୍ଞାତି କୁଟୁମ୍ବ ଏବଂ ଦର୍ଶକମାନେ ଆସୁଛନ୍ତି। ଏହାର ଆଲୋକସଜ୍ଜା ଏବଂ ଅନ୍ୟାନ୍ୟ ଉପକରଣ ବହୁତ ଉତ୍କଣ୍ଠାପୂର୍ଣ୍ଣ ଏବଂ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ ହେଉଛି। ଏହି ଦଶହରା ପୂର୍ବ ପ୍ରଥମେ 70 ବର୍ଷ ତଳେ କାମାକ୍ଷା ନଗର ମୁଣ୍ଡି ଦେଉଳି ମୌଜାର ପ୍ରଜାମାନେ ଆରମ୍ଭ କରିଥିଲେ। ଏହା ବର୍ତ୍ତମାନ ମାନେ ବଢ଼ି ପ୍ରାୟ 17 ମେଢ଼ରେ ମେଢ଼ ବିଭିନ୍ନ ଜିଲ୍ଲାମାଳୀ ଠାରୁ ଆରମ୍ଭ କରି ଆଳୁତୁମା ପର୍ଯ୍ୟନ୍ତ ଏପଟେ ରେକୁଳା ପର୍ଯ୍ୟନ୍ତ ଏହା ବ୍ୟାପି ରହିଛି। ଏହି ପର୍ବକୁ କାମାକ୍ଷା ନଗରରେ ବିଭିନ୍ନ ଆଡ଼ୁ ଆସି ଏବଂ କାମାକ୍ଷା ନଗରବାସୀ ଶାନ୍ତି ଶୃଙ୍ଖଳା ଏବଂ ଉତ୍କଣ୍ଠାପୂର୍ଣ୍ଣ ଭାବେ ଉପଭୋଗ କରୁଛନ୍ତି। ଧନ୍ୟବାଦ। କାମାକ୍ଷା ନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।